ଓମ୍ ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ହତଃହଂ ବିଶ୍ୱରୂପାଂ ତଂ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 9/9/2020 ବୁଧବାର ସିଂହ 25 ଦିନ ସପ୍ତମୀ ତୀର୍ଥ ଦେବୀ ଉତ୍ଥାପନ ଓ ସହସ୍ରା କୁମ୍ଭାଭିଷେକ କୃତିକା ନକ୍ଷତ୍ର ଚନ୍ଦ୍ରମା ବୃଷ ରାଶିରେ ହର୍ଷଣ ଯୋଗ ଦୃଷ୍ଟିକରଣ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର, ବିଚାର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ରୋଗ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ପୂର୍ବରୁ ଥିବା ରୋଗ ଅଧିକ କଷ୍ଟଦାୟକ ହୋଇପାରେ। ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି। ସାନ ଭାଇଙ୍କ ସହିତ, ମାତୃ କନିଷ୍ଠ ଭଉଣୀଙ୍କ ସହିତ ଆପଣଙ୍କର ବିବାଦ ବଢ଼ିଯାଇପାରେ। ଉପଚାର ସ୍ୱରୂପ ମେଷ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ କାର୍ତ୍ତିକେୟଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ସୌଖୀନ ଦ୍ରବ୍ୟ ପ୍ରତି ମାନସିକତା ବଢ଼ିଯାଇପାରେ। ପୋଷାକ ପରିଚ୍ଛେଦ, ଅଭିନୟ କଳା, ଇଏ ସବୁ ଦିଗରେ ଆପଣ ଉତ୍ସାହିତ ହୋଇ କାର୍ଯ୍ୟ କରିପାରନ୍ତି। କିନ୍ତୁ ଏସବୁ ଆପଣଙ୍କୁ ପ୍ରତିରୋଧର ସାମ୍ନା କରିସାରିବା ପରେ ସଫଳତା ପ୍ରାପ୍ତି ହୋଇପାରେ। ଆଜି ଦିବସରେ ଉଚ୍ଚସ୍ତ ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର ମତଭେଦ ହୋଇପାରେ। ଆପଣଙ୍କୁ ମନ୍ତ୍ରଣା କେହି ଜଣେ ଗୁରୁଜନ ବ୍ୟକ୍ତି ଦେଇପାରନ୍ତି। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ରବିନାରାୟଣଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ବାହନ କ୍ଷେତ୍ରରେ ବ୍ୟବସାୟୀ ହୋଇଥିଲେ, ଏ କ୍ଷେତ୍ରରେ ଆପଣଙ୍କୁ ହାନି ଉଠାଇବାକୁ ପଡ଼ିପାରେ। ମାତୃବର୍ଗଙ୍କର ସ୍ୱାସ୍ଥ୍ୟଗତ ହାନି ହୋଇପାରେ। ଅଚଳ ସମ୍ପତ୍ତି ହସ୍ତାନ୍ତର କରିବାର ମାନସିକତା ଆପଣଙ୍କର ବୃଦ୍ଧି ହୋଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଶ୍ରୀ ଆଦିତ୍ୟ ନାରାୟଣଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା ଆପଣଙ୍କର ସଫଳ ହୋଇପାରେ। ଆପଣଙ୍କର ଅଧସ୍ତନତ କର୍ମଚାରୀଙ୍କର ଭବିଷ୍ୟତ ଚିନ୍ତା ଆପଣ କରିପାରନ୍ତି। ସାନ ଭାଇ ଭଉଣୀମାନଙ୍କର ଦାୟିତ୍ୱ ଆପଣ ନେଇପାରନ୍ତି। ଆଜି ଦିବସରେ ହସ୍ତକଳା ଖେଳ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଉପଚାର ସ୍ୱରୂପ ଆଜି ଦିବସରେ ଭଗବାନ ଶ୍ରୀ ଶିବନାରାୟଣଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଉଚ୍ଚବାଚ କରନ୍ତୁ ନାହିଁ। ପାରିବାରିକ କ୍ଷେତ୍ରରେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାର ପ୍ରୟାସ ରଖନ୍ତୁ। ପାଖ ପଡ଼ିଶାରେ ଅଯଥା ବାକ୍ପିଦଣ୍ଡା ହୋଇପାରେ। ଅଯଥା ଅର୍ଥବ୍ୟୟ ଆପଣଙ୍କୁ କଷ୍ଟ ଦେଇପାରେ। ଦୂରସ୍ଥାନକୁ ଯାତ୍ରା ଦେଇରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅନୁକୂଳତାର ଭରପୂର ଫାଇଦା ଆପଣ ଉଠାଇ ପାରନ୍ତି। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିପାରେ। ସୁସ୍ୱାଦୁ ଭୋଜନ, ବନ୍ଧୁମାନଙ୍କ ସହିତ ମେଳାପ, ବନ୍ଧୁମାନଙ୍କୁ ସହଯୋଗ ଆଜି ଦିବସରେ ଆପଣଙ୍କୁ କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ନାରାୟଣଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆଜି ଦିବସର ଉପାୟଟି ରୋଗ ନିବୃତ୍ତି ପାଇଁ ଯେଉଁମାନେ ଦୀର୍ଘ ଦିନ ଧରି ଥଣ୍ଡା ଜାତୀୟ ରୋଗ ବା ଯେକୌଣସି ରୋଗରେ ପୀଡ଼ା
ପ୍ରାପ୍ତି ହେଉଛନ୍ତି। ସବୁ ପ୍ରକାର ଚେଷ୍ଟା କରିସାରି ମଧ୍ୟ ଆପଣ ରୋଗରୁ ମୁକ୍ତି ହେଉନାହାନ୍ତି, ସେଇମାନଙ୍କ ପାଇଁ ଆଜି ଦିବସରେ ଆପଣ କାଳିଗାଈର କ୍ଷୀର ନେଇ ବେଲଗଛ ମୂଳକୁ ଯାଆନ୍ତୁ। ବେଲଗଛ ମୂଳକୁ ଭଲ ଭାବରେ ସଫା କରନ୍ତୁ ଏବଂ ବେଲଗଛ ମୂଳେ କାଳିଗାଈର କ୍ଷୀରକୁ ଅର୍ଘ୍ୟ ରୂପେ ପ୍ରଦାନ କରନ୍ତୁ ଏବଂ ଶ୍ରୀ ବୃକ୍ଷକୁ ପ୍ରାର୍ଥନା କରନ୍ତୁ ଆପଣଙ୍କ ଶରୀରରେ ଥିବା ସମସ୍ତ ରୋଗ ନାଶ ହେବା ପାଇଁ। ଏହା ଆପଣ 90 ଦିନ ପର୍ଯ୍ୟନ୍ତ କରିଚାଲନ୍ତୁ। 90 ଦିନ ମଧ୍ୟରେ ନିଶ୍ଚିତ ଆପଣଙ୍କର ରୋଗ ପ୍ରଶମିତ ହେବାର ବାଟ ବାହାରିପାରେ ବା ପ୍ରଶମିତ ହୋଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କର ସ୍ୱାଧୀନତା ହାନି ହୋଇପାରେ। ଆଜି ଦିବସରେ ଗଣ୍ଡଗୋଳକୁ ଯାଆନ୍ତୁ ନାହିଁ। ଗଣ୍ଡଗୋଳକୁ ପ୍ରଶମିତ କରିବା ପାଇଁ ଆପଣ ତୁନି ରୁହନ୍ତୁ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଗୋରା ରଙ୍ଗର ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଭଗବତୀ ଲକ୍ଷ୍ମୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି, ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବୟସ୍କ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ବୟସ୍କ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଆପଣ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଇପାରନ୍ତି ବା ପୂର୍ବରୁ ଦୀର୍ଘମିଆଦୀ ଯୋଜନା ଆପଣ ଏ କ୍ଷେତ୍ର କର୍ମରେ ଥିଲେ ଆଜି ଦିବସରେ ଏ କ୍ଷେତ୍ରରୁ ଆପଣଙ୍କୁ ଅଧିକ ଅର୍ଥ ଲାଭ ଯଶ ଲାଭର ସମ୍ବାଦଟି ପ୍ରାପ୍ତି ହୋଇପାରେ। ଦୂରସ୍ଥାନକୁ ଯାତ୍ରାଦିରେ ଆପଣଙ୍କୁ ଶୁଭଫଳ ମିଳିପାରେ। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ମଙ୍ଗଳାଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ସାମାନ୍ୟତମ ପ୍ରତିରୋଧର ଶିକାର ଆପଣ ହୋଇପାରନ୍ତି। ପିତୃମାନଙ୍କ ସହିତ ମତଭେଦ ବଢ଼ିଯାଇପାରେ। ଆଜି ଦିବସରେ ପାଖ ପଡ଼ୋଶୀରେ ଆପଣଙ୍କର ଦୈନଚର୍ଯ୍ୟାକୁ ନେଇ ଆପତ୍ତି ଆସିପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ତାରିଣୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ପର ଉପକାର କରିବାକୁ ଯାଇ ନିଜେ ହଇରାଣ ହୋଇପାରନ୍ତି। ଆଇନଗତ କାର୍ଯ୍ୟ ବା ଆଇନଗତ ଦୀର୍ଘ ପ୍ରତି ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଏ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଅପମାନ ଉଠାଇବାକୁ ପଡ଼ିପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷ ଭଗବତୀ ଶ୍ରୀ କାଳୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତି ବିଶେଷ ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆପଣ ଉତ୍ତେଜିତ ହୋଇପାରନ୍ତି। ନିଜର ଅବୁଝାମଣା ପାଇଁ ଆପଣ ଶାନ୍ତି ଶୃଙ୍ଖଳାକୁ ନଷ୍ଟ କରିପାରନ୍ତି। ନିଜର ଅହଂଭାବକୁ ଆଜି ଦିବସରେ ଆପଣ ସଂଯମତା ସହିତ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପାରିବାରିକ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, କର୍ମକ୍ଷେତ୍ରରେ ଶୃଙ୍ଖଳିତ ରହିପାରେ। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ସାରିକା ଦେବୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ପୁରୁଷ ପଣିଆ ଦେଖାଇବାକୁ ଚେଷ୍ଟା କରିପାରନ୍ତି। ଏ କ୍ଷେତ୍ରରେ ଆପଣ କଟୁ ବଚନ ଅନ୍ୟମାନଙ୍କ ଉପରେ ପ୍ରୟୋଗ କରିପାରନ୍ତି। ତାମସିକ ଖାଦ୍ୟ ପ୍ରତି ଆପଣଙ୍କର ଦୁର୍ବଳତା ବଢ଼ିଯାଇପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଶ୍ରୀ ଏକଜଟାଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣଦାନା ପ୍ରସିଦ୍ଧତ୍ୱଂ ଦେବୀ ବିଶ୍ୱଆର୍ତ୍ତୀ ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାମ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। Thank you.